ଏହି ତାରିଖରେ ଖାତାକୁ ଆସିବ ପିଏମ୍ କିଷାନ ଟଙ୍କା। ଦେଖନ୍ତୁ କ'ଣ ରହିଛି ଖବର, ଯାହାଦ୍ୱାରା କି ଆପଣମାନେ ଜଣେ ଯଦି ପିଏମ୍ କିଷାନର ଯୋଗ୍ୟତାଧିକାରୀ ଆସିବେ, ତେବେ ଆପଣମାନେ ନିଶ୍ଚିତ ଭାବେ ଜାଣିସାରିଥିବେ ଯେ ଗତକାଲି ଯାହାକି ସରକାର ଘୋଷଣା କରିଛନ୍ତି ଯେ ସମସ୍ତ ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ 13ତମ କିସ୍ତିର ଟଙ୍କା ଯାହାକି 2000 ଟଙ୍କା ପଠାଯିବ। ତ ଦର୍ଶକନ୍ତୁ, କେଉଁ ତାରିଖରେ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିବ ତାହା ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ବତାଇଦେବି। ଏଣୁକରି ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା ପାଇଁ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେରି ନ କରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟ ଅନୁରୋଧ, ଚ୍ୟାନେଲକୁ ଯଦି ଆପଣ ପ୍ରଥମ ଥର ପାଇଁ ଆସିଛନ୍ତି ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ଅଲ୍ କରି ରଖିଥାନ୍ତୁ, କାରଣ ପ୍ରତ୍ୟେକ ଦିନ ଏହିପରି ଭାବରେ ମୁଁ ଆପଣଙ୍କୁ କାଳିଆ ଯୋଜନା ଏବଂ ପିଏମ୍ କିଷାନ ଯୋଜନାର ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ସର୍ବପ୍ରଥମେ ଅପଲୋଡ଼ କରୁଛି। ତ ଫ୍ରେଣ୍ଡସ୍, ଦେରି ନ କରି ଚାଲନ୍ତୁ ଆଜିର ଖବର ଉପରେ ନଜର ପକାଇବା। ତେବେ ଆସନ୍ତୁ ଏହି ବିଷୟରେ ସମ୍ପୂର୍ଣ୍ଣ ଅପଡେଟ୍ ଉପରେ ନଜର ପକାଇବା। ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାହାକି ସମସ୍ତ ଚାଷୀ ଭାଇମାନଙ୍କୁ ପିଏମ୍ କିଷାନ ଯୋଜନାରେ 2000 ଟଙ୍କା ଲେଖାଏଁ ଦେଉଛନ୍ତି। ଆଉ ଏହି ଅବସରରେ ମୋଦି ପିଏମ୍ କିଷାନ ଯୋଜନା ଅଧୀନରେ ଚାଷୀଙ୍କୁ 13ତମ କିସ୍ତିର ଟଙ୍କା ଯାହାକି 16,000 କୋଟି ଚାଷୀଙ୍କୁ ପ୍ରଦାନ କରାଯିବ ବୋଲି ଘୋଷଣା କରିଛନ୍ତି। ପ୍ରାୟ ଦେଶବ୍ୟାପୀ 13,500 କୋଟି ଲୋକମାନେ ଯୋଗାଯୋଗ କରିଛନ୍ତି ଏବଂ ଏହି ଅବସରରେ ଚାଷୀଙ୍କ ଆକାଉଣ୍ଟରେ ସରକାର 2000 ଟଙ୍କା ଲେଖାଏଁ ପଠାଇଯିବ। ତେବେ ଏହି ଆକାଉଣ୍ଟ ପଠାଇବାକୁ ହେଲେ ଯଦି ଆପଣ ଜଣେ ପିଏମ୍ କିଷାନ ଯୋଜନାର ଯୋଗ୍ୟତାଧିକାରୀ ଚାଷୀ ହୋଇଥିବେ ତେବେ ଆପଣ ଏହି ପଇସାଟି ପାଇପାରିବେ। ତ ଯଦି ଆପଣ ଜଣେ ପିଏମ୍ କିଷାନ ଅଯୋଗ୍ୟତାଧିକାରୀ ଚାଷୀ ହୋଇଥିବେ ତେବେ ଆପଣଙ୍କ ଆକାଉଣ୍ଟକୁ ପଇସାଟି ଆସିବ ନାହିଁ। ତ ଫ୍ରେଣ୍ଡସ୍, ଆପଣ କମେଣ୍ଟ କରି ଜଣାନ୍ତୁ ଯେ ଆପଣ ଜଣେ ପିଏମ୍ କିଷାନ ଯୋଜନାର ଯୋଗ୍ୟତାଧିକାରୀ ଚାଷୀ ଭାଇ ନା ଜଣେ ଅଯୋଗ୍ୟତାଧିକାରୀ ଚାଷୀ ଭାଇ। ତା ସହିତ ନିଶ୍ଚିତ ଭାବେ ଆପଣ କମେଣ୍ଟ କରି ଜଣାନ୍ତୁ ଯେ ଆପଣ ପିଏମ୍ କିଷାନ ଯୋଜନାରେ କେତେତମ କିସ୍ତିର ଟଙ୍କା ପାଇଛନ୍ତି, 7ତମ କିସ୍ତିର ଟଙ୍କା ପାଇଛନ୍ତି ନା 11ତମ କିସ୍ତିର ଟଙ୍କା ପାଇଛନ୍ତି। ତ ଫ୍ରେଣ୍ଡସ୍, ଯଦି ଆପଣ ପିଏମ୍ କିଷାନର 12ତମ କିସ୍ତିର ଟଙ୍କା ପାଇନାହାନ୍ତି ତେବେ କ'ଣ କଲେ ଆପଣଙ୍କ ଆକାଉଣ୍ଟକୁ ପିଏମ୍ କିଷାନର 12ତମ କିସ୍ତିର ଟଙ୍କା ଆସିବ ମୋତେ କମେଣ୍ଟ କରି ଜଣାନ୍ତୁ। ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓ କରି ଆଣିବି, ଯାହାଦ୍ୱାରା ଆପଣ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ତା ସହିତ ଚ୍ୟାନେଲକୁ ଯଦି ଆପଣ ପ୍ରଥମ ଥର ପାଇଁ ଆସିଛନ୍ତି ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ଅଲ୍ କରି ରଖିଥାନ୍ତୁ।